ଅନେକ କଳ୍ପନା ଜଳ୍ପନାର ଶେଷ ହେବ ଆଜି ଯେତେବେଳେ ସାଉଦି ଆରବର ଆବୁଧାବିରେ ଉଦ୍ଘାଟନ ହେବ ଆଇପିଏଲ୍ 2020। ଉଦ୍ଘାଟନୀ ମ୍ୟାଚ୍ରେ ଦୁଇ ଶକ୍ତିଶାଳୀ ଦଳ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମୁକାବିଲା କରିବେ। ଆଜିଠୁ ଆଇପିଏଲ୍ କ୍ରିକେଟ୍ର ମହାସମର। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ପୂର୍ବଥରର ଚାମ୍ପିୟନ୍ ମୁମ୍ବାଇ ଇଣ୍ଡିଆନ୍ସ ଓ ରନର୍ସ ଅଫ୍ ଚେନ୍ନାଇ ସୁପର କିଙ୍ଗସ୍। ସନ୍ଧ୍ୟା 7:30ରେ ମ୍ୟାଚ୍ ଆରମ୍ଭ ହେବ। ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଛି, ବିଶେଷ କରି ଆନ୍ତର୍ଜାତୀୟ କ୍ରିକେଟ୍ରୁ ସନ୍ନ୍ୟାସ ନେଇଥିବା ଧୋନିଙ୍କ ଉପରେ ନଜର ରଖିଛନ୍ତି ଫ୍ୟାନ୍ସମାନେ। ତେବେ ମ୍ୟାଚ୍ ନେଇ କିଛି କହିହେବ ନାହିଁ ବୋଲି ଧୋନି କହିଛନ୍ତି। ଆଜିଠୁ ଆରମ୍ଭ ହେବାକୁ ଥିବା ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ଦୀର୍ଘ 53 ଦିନ ଧରି ଚାଲିବ। ୟୁଏରେ ଆବୁଧାବି ଦୁବାଇ ସାର୍ଜହ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। ଆବୁଧାବିରେ ଖେଳାଯିବ ଉଦ୍ଘାଟନୀ ମ୍ୟାଚ୍। ଦୁବାଇରେ 24 ମ୍ୟାଚ୍ ଖେଳାଯିବା ଥିବା ବେଳେ ଆବୁଧାବିରେ 20 ମ୍ୟାଚ୍ ଓ 12 ଲିଗ୍ ମ୍ୟାଚ୍ ସର୍ଜହ ଷ୍ଟାଡିୟମରେ ଖେଳାଯିବ। ସେପ୍ଟେମ୍ବର 19 ନଭେମ୍ବର 10 ଯାଏ ଖେଳାଯିବ ଆଇପିଏଲ୍। ତେବେ ମହାମାରୀ କରୋନା ଯୋଗୁଁ ଏହି ଟୁର୍ଣ୍ଣାମେଣ୍ଟ ଭାରତରୁ ସାଉଦି ଆରବକୁ ସ୍ଥାନାନ୍ତରିତ ହୋଇଥିଲେ ବିନା ଦର୍ଶକରେ ଖାଲି ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। ଖେଳାଳିମାନେ ବଲ୍ ବ୍ୟାଟ୍ରେ ପୂର୍ବ ଭଳି ମୁକାବିଲା କରିବେ, ହେଲେ ଚୌକା ଛକା ମାରିଲେ କିମ୍ବା ୱିକେଟ୍ ପଡ଼ିଲେ ଶୁଭିବନି ତାଳିର ଶବ୍ଦ। ମ୍ୟାଚ୍ଗୁଡ଼ିକର ପ୍ରସାରଣ ଷ୍ଟାର ସ୍ପୋର୍ଟସ୍ 1, 2 ଓ 3 କରାଯିବ। ଡିଜ୍ନି ହଟ୍ଷ୍ଟାର୍ରେ ଲାଇଭ୍ ଷ୍ଟ୍ରିମିଂ କରାଯିବ। ବ୍ୟୁରୋ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା।